Hello friend, Jay Jagannath. Welcome to my new mini vlog. ଘରୁ ଖବର ଆସିଛି, ମୋର ଭାଇ ଭଉଣୀମାନେ ମୋ ଘରକୁ ଆସିବେ। ତ ସେମାନଙ୍କର ଫରମାଇଶ ଅଛି, ସେମାନେ ଚିକେନ ଖାଇବେ। ତ ଠିକ୍ ଅଛି, ଆମେ ଚିକେନ କରିବା। ତାଙ୍କୁ ଚିକେନ ଆଣିବାକୁ ପଠେଇଦେଇ ସେମାନେ ଚିକେନ ଆଣିବାକୁ ଯାଇଛନ୍ତି, ତା ଭିତରେ ମୁଁ ମୋର ସବୁ ଜିନିଷ ରେଡ଼ି କରିଦେଲି। ଯେତିକି ସମୟ ମଧ୍ୟରେ ଚିକେନ ହେଉଛି, ଚାଲନ୍ତୁ କଦଳୀ ପତ୍ର କାଟି ଆଣିବା। ତ ଚିକେନ ଏବେ ରେଡ଼ି ହେଇଗଲା। ତରକାରୀ କି ଟକ ଟକ ହେଇ ଫୁଟୁଛି ଲୋ ମା। କିଛି ନଥିଲା, ମୋତେ ପ୍ଲେଟ୍ଟାକୁ ଦେଉଛନ୍ତି ତା ଦେହରେ ଭାତ ବାଢ଼ିବାକୁ। ତ ଚାଲ, ଏବେ ଭାତ ବାଢ଼ିଦେଲି। ଗୋଟେ ମୋବାଇଲଟାକୁ ଆଣିକି ସାଲାଡ଼ ତାଟିଆରେ ପୁରେଇ ଦେଇ ସାରିଲାଣି। ମୋ ବୁବୁ ରେଡ଼ି ଖାଇବା ପାଇଁ। ସେ ତାର କହୁଛି, ମୁଁ ଅଲଗା ପତ୍ର ଖାଇବି, ଆମ ସାଙ୍ଗର ଖାଇବାନି କାରେ। ଏବେ ଚାଲ, ଚିକେନ ଭାତ ଖାଇବା। ଫାଇନାଲି ଏବେ ଆମେ ଶୋଇ ଉଠି ମାର୍କେଟ ବାହାରି ଗଲୁ, କାହିଁକି ନା କେକ୍ ଖାଇବାରେ କେକ୍ କାଟିବା ଆଣି। ଦେଖ, ଏବେ ଲାଇଟ୍ ଫାଇଟ୍ ବନ୍ଦ କରି ଚାଲିଲୁ ଆମେ ମାର୍କେଟ। ମାର୍କେଟ ବୁଲି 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 କିଛି ଖାଇବା ଜିନିଷ ମିଳିଲାନି। ଫାଷ୍ଟଫୁଡ଼ ଖାଇବାକୁ ଯାଇଥିଲୁ, କିଛି ମିଳିଲାନି। ତ ଯାଇ ଆମେ ମୋବାଇଲ ଦୋକାନରେ ପହଞ୍ଚିଗଲୁ। ସେଠି କିଛି ଜିନିଷ ଆଣିବାର ଥିଲା। ସେଠି ଯାଇ ଦେଖିଲା ବେଳକୁ ସେଠି କେକ୍ ମିଳୁଥିଲା। ତ ଆମେ ବେକରୀ ପାଖକୁ ଏତେ ବାଟ କ'ଣ ପାଇଁ ଯିବୁ? ତ ଆମେ ଏଇଠୁ କେକ୍ ନେଇ ଆସିଲୁ। ଆମମାନଙ୍କର କେକ୍ ଚଏସ୍ ହେଇଗଲା। କେକ୍ କିଣି ସାରିବା ପରେ ପୁଣି ଆମେ ଚାଲିଲୁ। ତ ଯେହେତୁ କିଛି ଫାଷ୍ଟଫୁଡ଼ ଏଠି ନାହିଁ, ଆମେ ଚିକେନ ଦୋକାନ ଯିବା। ଲୋ, ମୋ ଝିଅ କହୁଛି ମୋତେ ଗୋଡ଼ ଜୋତା ବାହାରିଗଲା। ଦେନ୍ ଏବେ ଚିକେନ ଦୋକାନରେ ଚିକେନ କଟା ହେଉଛି। ଫାଇନାଲି ଚିକେନ ନେଇକି ଆସିଗଲୁ। ତ କିଛି ବୁଲି ବୁଲି ନ ମିଳିବାରୁ ବରା ସିଙ୍ଗଡ଼ାରେ କାମ ଚଳେଇଦେଲୁ। ବରା ସିଙ୍ଗଡ଼ା ଖାଇସାରିଲା ପରେ ମୁଁ ବାହାରିଲି ଚିକେନ ପକୋଡ଼ା କରିବା ପାଇଁ। ମୁଁ ଚିକେନ ପକୋଡ଼ା ନେଇ ଆସିଲା ବେଳକୁ ସମସ୍ତେ ଲାଇନ୍ ହେଇକି ବସିଗଲେଣି, ଯେମିତି ଥରକର ସବୁ ଖାଇଦେବେ। ଆରେ, ମୁଁ ଆଉ ଲେଟ୍ କାହିଁ କରିବି? ମୁଁ ବି ତାଙ୍କ ସହିତ ବସିଗଲି, ପୁରା ଦାବିକି ବାଡ଼େଇ ଦେଲି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।